କୌଶିକ ଅନୁଗୁଳରୁ। ଆଜି ଡ୍ୟୁଟିରେ ଆମେ କଣ କଲୁ ଚାଲ ଦେଖଉଛି। ଆଉ ଇଏ ମୋ ପୁଅ କଦଳୀ ଖାଉଛି କଦଳୀ। ଡ୍ୟୁଟି ଆସୁ ଆସୁ ଗୋଟେ ଚିଲି ମସରୁମ ଅର୍ଡର ଆସିଥିଲା, ଚାଲ ଦେଖଉଛି କେମିତି ବନାଯାଏ। ଆଉ ଆଜି ତ ମୁଁ ବହୁତ ଖୁସି, ଯାହା ହଉ ଏତେ ସାରା ଭଲ ପାଇବା ଦଉଛ ଅନୁଗୁଳ ଭାଇ ମାନଙ୍କୁ ଥ୍ୟାଙ୍କ ୟୁ। ଆଉ ଯଦି এই ଭିଡିଓରେ 100 କମେଣ୍ଟ ହେଇଯିବ ତାହେଲେ 10 ଜଣଙ୍କୁ ଚିଲି ଚିକେନ ମିଳିବ। ଆଉ ଭାଇ ସମସ୍ତେ ପଚାରୁଛ ମୁଁ କୋଉଠି ଡ୍ୟୁଟି କରୁଛି। ଭାଇ ମୁଁ ବରଗଡ଼ ପଦମପୁରରେ ଡ୍ୟୁଟି କରୁଛି। ଆମର ଚିଲି ମସରୁମ ରେଡି ହେଇଗଲା, ତାକୁ ପାର୍ସଲ ଦେଇଦବା। ତାପରେ ଗୋଟେ ଅର୍ଡର ଆସିଥିଲା ଭେଜ ସିଜୱାନ ନୁଡୁଲସ, ଚାଲ ଦେଖଉଛି ସିଜୱାନ ନୁଡୁଲସ କେମିତି ବନାଯାଏ। ଆଉ କାହାକୁ ନୁଡୁଲସ ଖାଇବା ପାଇଁ ଭଲ ଲାଗେ ଗୋଟେ କମେଣ୍ଟ କର, ପାର୍ସଲ ପହଞ୍ଚିଯିବ। ଆଉ ଭାଇ ତମମାନେ କଣ ଭାବୁଛ ଭିଡିଓ ବନେଇବ? ଭାଇ ଭିଡିଓ ବନେଇବ ଭାବୁଛ କିଛି ନାହିଁ, ଭିଡିଓ ବନ, କାହିଁକି ନା ସମସ୍ତେ କହିବେ କିନ୍ତୁ କେହି ଖାଇବାକୁ ଦେବେନି। କିଏ କଣ କହିବ ଛାଡ, ନିଜ କାମରେ ଧ୍ୟାନ ଦିଅ। ହଉ ଦେଖ ଆମର ଚମିନଟା ରେଡି ହେଇଗଲା। ଆମର ଚିକେନ ଟିକା ସରି ଯାଇଥିଲା, ସେଥିପାଇଁ ଚିକେନ ଟିକା ମୁଁ ବନଉଥିଲି। କାହାକୁ ଚିକେନ ଟିକା ଭଲ ଲାଗେ ଗୋଟେ କମେଣ୍ଟ କର। କାହାକୁ କାହାକୁ ପାର୍ସଲଟା ମିଳିଛି ଗୋଟେ କମେଣ୍ଟ କର। ଆଉ ସବୁ ଆମର ରେଡି ହେଇଗଲା ଦେଖୁଛ ତ। ଚିକେନ ଟିକା କିଏ ଖାଇବ? ଚିକେନ ଟିକା ଯିଏ ଖାଇବ କମେଣ୍ଟ କର, ଘର ଟିକେ ପାର୍ସଲ ପହଞ୍ଚିଯିବ। ହଉ ଆଜି ପାଇଁ ଏତିକି, କାଲିକି ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ।